ଅଳିଆ ବର୍ଷାରେ ବେହାଲ ଅଧା ଓଡ଼ିଶା, ପ୍ରଭାବିତ ଜନଜୀବନ, ଭାଙ୍ଗୁଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ, ପାଣିରେ ଭିଜୁଛି ଫସଲ ଓ ପନିପରିବା, ରାସ୍ତାରେ ପାଣିର ଲହଡ଼ି, ଭୁଶୁଡ଼ିଲା ଘର। ସେବଡ଼େ ବଜ୍ରାଘାତ ନେଲା ଜଣଙ୍କ ଜୀବନ। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପବନ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବିଶେଷ କରି ଚାଷ ବେଶୀ ପ୍ରଭାବିତ ହୋଇଛି। ଯେଉଁଆଡ଼େ ଦେଖିବେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ପନିପରିବା ସବୁ ପଚି ସଢ଼ି ନଷ୍ଟ ହେବାକୁ ଗଲାଣି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇର। ବାଇଗଣ, ଭେଣ୍ଡି, କଲରା, ପିଆଜ, ବାଦାମ, ମୁଗ, ସୂର୍ଯ୍ୟମୁଖୀ ଛାରଖାର ହୋଇଯାଇଛି। ଆଖି ସାମ୍ନାରେ ଚାଷ ନଷ୍ଟ ଦେଖି ହତାଶ ଚାଷୀ। ସବୁ ଚାଷ ବାଦାମ କତିରୁ ସବୁ ଚାଷ କରିଥିଲେ, ପୁଇ ନାଗାଇଲା, ପୁଇର ପହଁରା ପାଣି ଛୁଆ, ବର୍ତ୍ତମାନ ତିନି ଫୁଟର ପାଣି ଛିଡ଼ା ହେଇଛି। ସେହିପରି ପୁରୀ ଜିଲ୍ଲାର ସତ୍ୟବାଦୀ, କୃଷ୍ଣ ପ୍ରସାଦ ଓ କଣାସ ଅଞ୍ଚଳରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ବର୍ଷା ବୁଡ଼ାଇ ଦେଇଛି ବିରି, ମୁଗ, କୋଳଥ ଓ ବାଦାମ ଚାଷ, ଶହ ଶହ ଏକର ଧାନ ଫସଲ ନଷ୍ଟ ହେଉଛି। ବୌଦ୍ଧ ଓ କଣ୍ଟାମାଳରେ ବିଜୁଳି ସହ ଘଡ଼ଘଡ଼ି ଓ ବର୍ଷା କୁଆପଥର ମାଡ଼ ଉଜାଡ଼ି ଦେଇଛି ପନିପରିବା ଚାଷ। କ୍ଷେତରେ ପାଣି ଜମି ରହିଥିବାରୁ କୋବି, ଟମାଟୋ, ପିଆଜ, ବାଇଗଣ ଓ ଡାଲି ଜାତୀୟ ମୁଗ, ବିରି, କୋଳଥ ଫସଲ ନଷ୍ଟ ହୋଇଯାଇଛି। ସେଭଳି ସୁବର୍ଣ୍ଣପୁର ଜିଲ୍ଲାରେ ବିଲରେ ପାଣି ଜମି ଲକ୍ଷାଧିକ ଟଙ୍କାର ତରଭୁଜ ପଚି ସଢ଼ି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ନଷ୍ଟ ଦେଖି ଚିନ୍ତାରେ ପଡ଼ିଛି। ଅନ୍ୟପଟେ କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରିରେ ବଜ୍ରାଘାତରେ ଆଖି ବୁଜିଲା ନାବାଳକ ଭାଇ, ଭଉଣୀ ଗୁରୁତର ହୋଇ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛି। ସେପଟେ ବଲାଙ୍ଗୀର ଜିଲ୍ଲା ଝରଣୀ ପଞ୍ଚାୟତ ରାଉତମୁଣ୍ଡା ଗାଁରେ ପ୍ରବଳ ବର୍ଷା ଯୋଗୁଁ ଘର ଭାଙ୍ଗି ଗୋଟିଏ ପରିବାର ବେସାହାରା ହୋଇଛି। ସେହିପରି ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଖାଲଖୁମା ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ, ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଆମେ ଅନୁମାନ କରୁଛୁ ଆଜି ରାତିଠାରୁ ପାଗରେ ପରିବର୍ତ୍ତନ ହେବାର। ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ଆମେ ଦେଖିବା 1000ରୁ ଅଧିକ ପ୍ରତିଶତ ବର୍ଷା ପ୍ରାୟ ଜିଲ୍ଲାରେ ରେକର୍ଡ କରାଯାଇଛି। ଆସନ୍ତାକାଲିଠାରେ ପ୍ରାୟ ଖରା ରହିବ ପାଗ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ରାଜ୍ୟର ପ୍ରାୟ ସ୍ଥାନରେ, ଅଧିକାଂଶ ସ୍ଥାନରେ ଆଗାମୀ ଯେଉଁ ରହୁଛି 4 ଦିନ ମଧ୍ୟରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ, ଗୋନ୍ଦିଆ, ଭୁବନରେ ସର୍ବାଧିକ 72 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନୁଗୁଳ ଆଠମଲ୍ଲିକରେ 68 ମିଲିମିଟର, ବୌଦ୍ଧ କଣ୍ଟାମାଳରେ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।